ସେଇଠି କ'ଣ ଅଛି? ସେଇ କୋଉଟା କ'ଣ ନବ? ସେ ତାକୁ ସବୁ ଉଠେଇଦେଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, କ'ଣ ହେଉଛି ଆଜି ସକାଳୁ ସକାଳୁ ଘରେ? ତ ସାଇ ଏବେ କ'ଣ କରୁଛନ୍ତି, ତାଙ୍କର ଦୁଷ୍ଟାମି ଟିକେ ଦେଖିବା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଇ ହାଇ, କ'ଣ ହେଉଛି ସାଇ? ମୁଢି ଖାଉଛି, ମୁଢି ଦୋଳି ଚେୟାର। ଭୋଗ ଭୋଗ ଖାଉଛି, ଭୋଗ। ହାଇ, ମୁଢି ମୁଢି ଖାଉଛ? ଶୁଖିଲା ମୁଢି ଚାମୁଚରେ। ଦୋଳି ଚେୟାରରେ ବସିକିରି ମୁଢି ଖାଉଛନ୍ତି ସାଇ। ତ ଏପଟେ ତା ମା ପ୍ରସାଦ ଖାଉଛନ୍ତି ଠାକୁରଙ୍କ। ସାଇ କ'ଣ ନଡ଼ିଆ ଖାଇବ ନା କ'ଣ? ତ ସାଇ ନଡ଼ିଆ ଖାଇବ ବୋଲି କେତେ ଆନନ୍ଦ। ସାଇ ଖାଇବ ନଡ଼ିଆ। ଏଇଟା ବା ନଡ଼ିଆ, ଏଇଟା କ'ଣ ପଇଡ଼ ନା କ'ଣ? ପଇଡ଼ରେ ସିନା ନାଳି ଥାଏ, ନାଳି ନୁହେଁ ବା ନଡ଼ିଆଟା, ସେମିତି ହବନି ବା। ସାଇ କ'ଣ ସେମିତି ଉଠିବ? କ'ଣ କହୁଛି? ସେ ଆଉ ସେ ମଝିରେ ଦେଲ, ସେ କ'ଣ କହୁଛି? ମଝିରୁ କ'ଣ ନବ? ସେଇଠି ନୁହଁ, କୋଉଠି? କାଟିଦିଅ। କ'ଣ କାଟିଦବ? ପାଗଳ ଟୋକା, କ'ଣ କହୁଛ? ଟୋଟାଲ ତାକୁ ଉଠେଇ ଦିଅ, ସେ କ'ଣ କୋଉଟା ନବ? ସେଇଠି କ'ଣ ଅଛି? କୋଉଟା କ'ଣ ନବ? ସେ ତାକୁ ସବୁ ଉଠେଇଦେଲ। ଟୋଟାଲ ଉଠେଇ ଦିଅ ତାକୁ, ସେ କୋଉଠି ଟୋଟାଲ ଉଠେଇ ଦିଅ। ଉଠେଇ ଦିଅ ଟୋଟାଲ, ଉଠା ଉଠେଇ ଦିଅ, ସେ କ'ଣ କହୁଛି? ପାଣି ପିଇ ଦିଅ, ପାଣି ପିଇ ଦିଅ ଆଗ, ନଡ଼ିଆ ପାଣି ଆଗ ପିଇଦେଲ। ମୁଁ ଖାଇବି ନଡ଼ିଆ ପାଣି? କ'ଣଟା କ'ଣଟା ବାପା ଉଠେଇବ? ମୁଁ ପାରିବିନି। ମୁଁ କହିଲି ଟୋଟାଲ ତାକୁ ଉଠେଇ ଦିଅ, ସେ କ'ଣ କୋଉଟା ନବ? ଉଠେଇ ହବନି ତାକୁ। ହଉ, ଉଠାଉଛି କାନ୍ଦନୀ, କାନ୍ଦନୀ ଉଠାଉଛି। ଆଖିରୁ କେମିତି ଲୁହ ପଡ଼ିଲା, କ'ଣ ପାଇଁ କାନ୍ଦୁଛି ଏତେ? ଜିଦିଆ, ହଉ ସରିଯାଅ ସରିଯାଅ, ମା ଉଠଉଛନ୍ତି ତ, ସରିଯାଅ। ଏଇଟା ମୁଁ ଖାଇବି, ତମେ ସେଇଟା ଖାଇବ। ହଉ, ପାଣି ପିଇ ବାବା।
देख देख केमती उठिला देख हाँ एथर ता भितर कोन करछ कर तमे नो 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 सेठी कोणा कर दियो से कोणा करियो को कहू बोधे दियो फोपाड़ दियो पड़े कोणा करबी हाँ सेठी कोणा कलो काटी दबा कोणा करो सेठी दाउली रे कोणा करबो केमती कोणा करबी से पचारु छी छे एटा कोण बेदना खाइब तमे तो साई बेदना खाइब तोलिकरी आणला गछरु मा आउ से दिज जाइले तोलियापटे नड़िया खाइले ना नड़िया भी खाऊ नड़िया खाऊ गछरु तोली आणले बेदना तो काटुं देखते गोलटू केमती साइज करी जमा ये नष्ट हेनी मैंने कौन नष्ट हेनी दाना जो गुड़ा से गुड़ा नष्ट हेनी ना कौन ठीक साइज रे कटा हो मोटा अच्छे ना कौन कहीं किसी साइज रे हेलानी देख ला बेल को ढाए बाण फुटला बेला ढाए नो नो एटा ही साइज ना कौन एमती हिला साइज तो साई खाऊ बेदना देखु गछर तोलिकी आनला तो चलती साई को आ संभाली होनी एपटे तो माँ छड़ छड़ सेपटे सी खाऊं मीठा नागुच मु भी खाइबी हाँ मीठा नागिज हेगला तो बोलटू छड़े बेदना साई कोई तो साई आउ मुठा मुठा उठे खाऊं बेदना साई एकुटिया खाइब माँ को दीटा दियो माँ छड़ माँ को दीटा दियो खुआई दियो माँ को माँ छड़े दबनी माँ को दीटा तो खुआई दियो खुआई दियो माँ को दीटा हाँ साई खुआई दौन हे जेजेमा को दियो दीटा साई हे जेजेमा को देस जेजेमा जेजेमा को देस दीटा बेदना देस जेजेमा को आसुचान जेजेमा को दिए कनिया नहीं जाओ नहीं जाओ आ जाओ ची दबो जाओ जाओ जेजेमा को दे आस खुआई दबो हाँ आउ दीटा देलन आ दबनी हाउ साई माँ को दीटा दियो माँ एत कष्ट छड़े आउ दीटा दियो माँ को मु कौन खाइबिनी मु खाइबिनी कहीं देखु ये साई खाऊं डालीम बेदना तो क्या को दौनी से एकुटिया खाऊ तो ये देखु बैग्रे लोड हो जा कोबी ओलकोबी तो बापा नहीं जीव बाजार को सेपटे पालंग ये बैग्रे अच्छी पालंग धनिया बैग्रे धनिया पत्र ये बैग्रे पालंग बैग्रे ओलकोबी तो सब लोड होकरी धुआ धुई रेडीगला तो जीव बापा नहीं कर बजार पाख बजार को जीव बहुत बड़ बजार तो आपण मन को मु देखेबी बजार केते बड़ बजार आपण मन को देखेबी आम अंचल बजार
ଏବେ ଟାଇମ୍ ହେଉନି ଯିବାର, ଏବେ ଧାନ କଟା ଚାଲିଛି ତ ସେଥିପାଇଁ ଟାଇମ୍ ହେଉନି। ତ ଯେତେବେଳେ ଟାଇମ୍ ମିଳିବ ବାହାର କରିକି ତ ଆପଣମାନଙ୍କୁ ଦେଖିବି ଆମ ଅଞ୍ଚଳ କ'ଣ ହେଉଛି ତ ଦେଖେଇବି। ତ ବୁଲଟୁ ଝାଡ଼ୁ ମାରୁଛି, ଏପଟରେ ସବୁ ସଫା କରିଦେଲେ। ତ ଖାଇବାକୁ ଯିବେ ଏଥର, ବାପା ଆସିଲେଣି ଗାଧେଇ, ତ ସେଥିପାଇଁ ସବୁ ସଫା ହେଇଗଲା ଝାଡ଼ୁ ମରା ହେଇକିରି। ଝୋଟିଟା କିଏ ପକେଇଛି, ବହୁତ ସୁନ୍ଦର ହେଇଛି ଝୋଟିଟା, ଦେଖନ୍ତୁ କେତେ ସୁନ୍ଦର ଲକ୍ଷ୍ମୀପାଦ ହେଇଛି, ବହୁତ ସୁନ୍ଦର ଝୋଟିଟା ଆଙ୍କୁଛି। ଏପଟେ ସାଇ ସବୁ ଖାଇସାରିଲେଣି, ତୁଳସୀ ଚଉରା ପାଖରେ ଛିଡ଼ା ହେଇଛନ୍ତି ସାଇ। ଏପଟେ ବୁଲଟୁ ଝାଡ଼ୁ ମାରୁଛନ୍ତି, ବାପା ଏପଟରେ ସାଇକେଲରେ ବ୍ୟାଗ୍ ବାନ୍ଧୁଛନ୍ତି ତ ଯିବ ବାହାରିଲେଣି ବଜାର ଯିବ। ତ ମା ସାଇକେଲ ଧରିଛି ଏପଟରେ, ତ ବାପା ବାନ୍ଧୁଛନ୍ତି ବ୍ୟାଗ୍। ତ ବାପା ବାହାରିଲେଣି ଯିବେ ଏବେ, ତ ମା ବ୍ୟାଗ୍ ଆଣିକରି ହ୍ୟାଣ୍ଡେଲରେ ପୁରଉଛନ୍ତି। ତ ବଜାରରେ ଦେଇ ଆସିବ ବିକିବାକୁ ଗଲେଣି ବାପା, ବଜାରକୁ ଯିବ। ପାଖ ବଜାର ବହୁତ ବଡ଼ ବଜାର, ରାମନଗର ମାର୍କେଟ। ତ ମୁଁ ଆପଣମାନଙ୍କୁ ମୁଁ ଦେଖେଇବି ମାର୍କେଟ, ତ ପୁରା ଦିନ ଆପଣଙ୍କୁ ମୁଁ ଦେଖେଇବି ମାର୍କେଟର। ତ ପାପନ କ'ଣ ନେଇକିରି ଆସିଛନ୍ତି ଦେଖନ୍ତୁ, କ'ଣ ନେଇକିରି ସେ ଆଣିପାରୁନି ଆଉ, କ'ଣ ନେଇକିରି ଆସିଛନ୍ତି ପାପନ, ନଣ୍ଡା ହେଇଯାଇଛି କ'ଣ ଡାଇରେ, ଏଥିରେ କ'ଣ ପିଠା ହବ, ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ କରିକି ଆଣିଲା ପାପନ, ପାପନ କୁଆଡ଼େ, ଏ ତା ପରିଶ୍ରମୀ ନେଇ ଯା। ପାପନ ଚାଉଳ ଗୁଡ଼ା ଆଣିଲେ ମେସିନ୍ରୁ କୁଟିକିରି, ତା ବଡ଼ ଭାଇ ଆଣିଲେ କୁଟିକିରି, ସିଏ ତାକୁ ଦେଲେ ସେଥିପାଇଁ ସିଏ ଆଣିଲେ। ତ ସାଇ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କ'ଣଟା ସେଇଟା କ'ଣ ହବ ଚାଉଳ ଗୁଣ୍ଡ। ତ ସେପଟେ ପିଜୁଳି ତଳୁଥିଲେ ତ ରଖିଦେଇକିରି ଆସିଲେ, ଆଣିପାରୁନଥିଲେ ପାପନ, ତ ସେ ରଖିଦେଇକି ପଳେଇଲେ, ସେ ଯିବ ସ୍କୁଲ ଯିବ ସେଥିପାଇଁ ସେ ପଳେଇଲେ। ଭିଡ଼ିଓଟି ଏଇଠି ରଖୁଛି, ତ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଅଲ୍ ମୋଟିଭେସନ୍ ଅନ୍ କରିକି ରଖନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ କେବେ ବି କେହି ଉପରକୁ ଉଠିପାରିବେନି କି ଆଗକୁ ଯାଇପାରିବେନି। ଠିକ୍ ଯେମିତି ମାଆର ଆଶୀର୍ବାଦ ନଥିଲେ ପୁଅ କେବେ ବି ମାନେ ଆଗକୁ ଯାଇପାରିବେନି, କେଉଁ କାର୍ଯ୍ୟରେ ସଫଳ ହୋଇପାରିବନି। ଠିକ୍ ସେମିତି ଆପଣ ଭଲ ପାଇବା ଆଶୀର୍ବାଦ ଥିଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବାର ସୁଯୋଗ ପାଇବି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।